ନମସ୍କାର ଦର୍ଶକ ବନ୍ଧୁ, ଟି-20 ୱାର୍ଲଡ କପ୍ର ପ୍ରଥମ ପ୍ରାକ୍ଟିସ୍ ମ୍ୟାଚ୍ରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆକୁ 13 ରନ୍ରେ ହରାଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଖେଳୁଥିବା 11 ଭାରତୀୟ ପ୍ଲେୟର୍ସ ହେଲେ କ୍ୟାପ୍ଟେନ୍ ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ ଏବଂ ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଛଅ ଗୋଟି ୱିକେଟ୍ ହରାଇ ମାତ୍ର 158 ରନ୍ ସଂଗ୍ରହ କରିପାରିଥିଲା। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମା 3, ରିଷଭ ପନ୍ତ 9, ଦୀପକ ହୁଡ଼ା 22, ସୂର୍ଯ୍ୟକୁମାର ଯାଦବ 52, ହାର୍ଦ୍ଦିକ ପାଣ୍ଡ୍ୟା 29, ଦିନେଶ କାର୍ତ୍ତିକ 19, ଅକ୍ଷର ପଟେଲ 10 ରନ୍ ସଂଗ୍ରହ କରିଥିଲେ। 20 ଓଭରରେ ମାତ୍ର 159 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ 20 ଓଭରରେ ଆଠ ଗୋଟି ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରିପାରିଥିଲା ଏବଂ ଏହି ମ୍ୟାଚ୍ଟିକୁ ଭାରତ 13 ରନ୍ରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନି ଓଭରରେ ମାତ୍ର 6 ରନ୍ ଖର୍ଚ୍ଚ କରି ତିନି ଗୋଟି ୱିକେଟ୍ ହାସଲ କରିଥିଲେ ଏବଂ ଭୁବନେଶ୍ୱର କୁମାର 2, ଚହଲ ଓ ହର୍ଷଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଏବଂ ଦର୍ଶକ ବନ୍ଧୁ, ଜଣାଇ ଦେବାକୁ ଚାହୁଁଛି ଯେ ଟିମ୍ ଇଣ୍ଡିଆର ନେକ୍ସଟ ପ୍ରାକ୍ଟିସ୍ ମ୍ୟାଚ୍ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ 13 ଅକ୍ଟୋବର ସେକେଣ୍ଡ ହାଫ୍ରେ ଖେଳାଯିବ। ଏହିଭଳି ଟି-20 ୱାର୍ଲଡ କପ୍ର ଲାଟେଷ୍ଟ ଅପଡେଟ୍ ଓ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ କ୍ରିକେଟ୍ ସୂଚନାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।